ଗୁପଚୁପ୍ ନା ଶୁଣିଲେ ସମସ୍ତ ମୁହଁରେ ପାଣି ଆସେ ଭାରି। ମୁଁ ଆଜି ଆପଣମାନେ ଗୁପଚୁପ୍ ବନେଇକି ଦେଖାଉଛି ଯେ କେମିତି ଆପଣମାନେ ଘରେ ଆରାମସେ ଭଲ ଭାବେ ଗୁପଚୁପ୍ କରିପାରିବେ। ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ସୁଜି ଦୁଇ ପ୍ରକାର ଆସେ, ଇଏ ଦେଖନ୍ତୁ ମୋଟା ସୁଜି, ଏଇଭଳିଆ ସୁଜି ନେବେ ହାଫ୍ କପ୍। ଇଏ ଆମର 2 ଟେବୁଲ୍ ସ୍ପୁନ୍ ନେବେ ମଇଦା। ଏଠି ମୁଁ 1 ସ୍ପୁନ୍ ନେଇଛି, ଆଉ 1 ସ୍ପୁନ୍ ନେବେ 2 ଟେବୁଲ୍ ସ୍ପୁନ୍ ମଇଦା। ଯେତିକି ସୁଜି ନେବେ ତାର ଅଧା ନେବେ ପାଣି। ପାଣିକୁ ପ୍ରଥମେ ଆମେ ଗରମ କରିବା। ଦେଖନ୍ତୁ ପାଣି ଗରମ ହୋଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲ୍ ନେବା, ଏଥିରେ ସୁଜି ଦେଇଦେବା, ମଇଦା ଦେଇଦେବା 2 ଟେବୁଲ୍ ସ୍ପୁନ୍ ହୋଇଗଲା। ପାଣି ଆମର ଗରମ ଅଛି, ଆମେ ତାକୁ ହାତରେ ମିଶାଇବାନି, ତାକୁ ଚାମଚ ସାହାଯ୍ୟରେ ଏମିତି ଫେଣ୍ଟିବା। ଦେଖନ୍ତୁ ଆମର ଥଣ୍ଡା ହୋଇଗଲାଣି, ଏବେ ଆମେ ତାକୁ ହାତରେ ଚକଟିବା। ତାକୁ 2 ମିନିଟ୍ ହାତରେ ଏମିତି ଚକଟିଦେବା ଭଲ ଭାବେ। ଏଠି 2 ମିନିଟ୍ ହୋଇଗଲାଣି, ଆକୁ ବେଶୀ ଚକଟିବା କିଛି ଦରକାର ନାହିଁ। ଏବେ ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇଦେବା। ଏଠି 10 ମିନିଟ୍ ହୋଇଯାଇଛି, ଏବେ ଆମେ ଆକୁ ଦେଖିବା। ତାକୁ ଆଉ ଟିକେ ହାତରେ ଏମିତି ଚକଟିଦେବା। ତାପରେ ତାକୁ ଛୋଟ ଛୋଟ ବଲ୍ ବନେଇବା। ଆମେ ତାକୁ ହାତରେ ଏମିତି ଚକଟିକିନା ତାକୁ ଏମିତି ହାତରେ ଏମିତି ଛୋଟ ଛୋଟ ବଲ୍ ଭଳିଆ କରିଦେବା। ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ର ତାକୁ ବନେଇଦେବା। ଦେଖନ୍ତୁ ଆମେ ସବୁ ବଲ୍ କରିଦେଲେ, ଇଏ ଆମର 40ଟା ବଲ୍ ହେଲା। ଏଥିରେ ଆମେ ଅଳ୍ପ ଟିକେ ମଇଦା ଦେଇଦେବା। ମଇଦା ଦେଇଦେଲେ ସେ ଆଉ କିଛି ଲାଗିବନି, ଏମିତି ସବୁ ଚଲେଇଦେବା। ଭଲ ମିଶାଇଦେଲେ ଏବେ ଆକୁ ଆମେ ବେଲିବା। ଦେଖନ୍ତୁ ଆମର ଯେଉଁ ଚାଉଳ ବସ୍ତା, ମୁଁ ସେଇ ବସ୍ତାକୁ ନେଇଛି। ଆମେ ଯେଉଁ ବେଲିବା ଗୁପଚୁପ୍ ଗୁଡ଼ାକ ଆମେ ୟା ଉପରେ ରଖିବା, ୟା ଉପରେ ରଖିଲେ ତଳେ ଆମର ଲାଗିବନି। ଏବେ ଆମେ ବେଲିବା, ଏବେ ଆମେ ମଇଦା ଦେଇ ତାକୁ ଛୋଟ ଛୋଟ ପୁରୀ ଭଳିଆ ବେଲିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଯେମିତି ଆମର ଗୁପଚୁପ୍ ହୁଏ ସେଇଭଳିଆ କରିବା। ଦେଖନ୍ତୁ ଆମେ ସବୁ ୟା ଉପରେ ରଖିଦେବା, ଏଇଭଳିଆ ଆମେ ସବୁଗୁଡ଼ିକ ବେଲିଦେବା। ଦେଖନ୍ତୁ ତାକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ଠିକ୍ ଏଇଭଳିଆ କରିବେ। ୟାକୁ ବି ଏଥିରେ ରଖିଦେବା। ଆମେ ସବୁ ଗୁପଚୁପ୍ ବେଲିଦେଲେ, ଆପଣ ଯଦି ୟାଠୁ ଅଧିକା ଗୁପଚୁପ୍ ବେଲିବେ ତାହେଲେ ୟା ଉପରେ କିଛି ଶୁଖିଲା କପଡ଼ା ଗୋଟେ ଘୋଡ଼େଇଦେବେ। ଆମର ଏବେ ୟାକୁ ଛାଣିବା, ଦେଖନ୍ତୁ ଗୁପଚୁପ୍ର ଉପର ଟିକେ ଟିକେ ଶୁଖିଯାଇଛି। କେମିତି ଛାଣିଲେ ଗୁପଚୁପ୍ଟା ଭଲ ଫୁଲିବ ମୁଁ ସେଇ ପ୍ରୋସେସ୍ ଆପଣଙ୍କୁ ବତେଇବି। ଦେଖନ୍ତୁ ଗୁପଚୁପ୍ର ଯେଉଁ ଶୁଖିଲା ପଟା ସେ ଉପରକୁ ହିଁ ରହିବ। ଆମେ ଏମିତି ରଖିବା ହାତରେ, ତଳ ପଟା ଉପରକୁ ହିଁ ରହିଲା। ଆକୁ ୟାକୁ ଆମେ ତେଲରେ ଏମିତି ପକାଇବା। ଦେଖନ୍ତୁ ତେଲ ଗରମ ହୋଇଗଲାଣି, ତାକୁ ଏମିତି ହିଁ ପକାଇଦେବା। ତାକୁ ଧୀରେ ଧୀରେ ଏମିତି ବାଡ଼ିବା। ଦେଖନ୍ତୁ ଗୁପଚୁପ୍ ଆମର କେତେ ସୁନ୍ଦର ଫୁଲିଛି। ଆମେ ତାକୁ ଏମିତି ଓଲଟ ପାଲଟ କରିଦେବା, ସେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ତାକୁ କାଢ଼ିବା। ଦେଖନ୍ତୁ ବ୍ରାଉନ୍ କଲର୍ ହୋଇଗଲା, କେତେ ସୁନ୍ଦର ସାଉଣ୍ଡରେ ଆପଣ ଜାଣିପାରୁଥିବେ। ଇଏ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ ଗୁପଚୁପ୍ ଆମର ରେଡ଼ି ହୋଇଗଲା। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଆରାମସେ ଆପଣ ଯଦି ଘରେ ବନେଇ ପାରିବେ, ସାଉଣ୍ଡରୁ ଜାଣିପାରୁଥିବେ କେତେ କୁଡ଼କୁଡ଼ା ହୋଇଛି। ଗୁପଚୁପ୍ ପାଇଁ ଆମେ ଆଳୁ ବନେଇବା। ଆଳୁ ବନେଇବା ପାଇଁ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇକି ତାକୁ ବଏଲ୍ କରିଦେଇଛି। ପ୍ରଥମେ ଆମେ ଆଳୁକୁ ଚକଟି ନେବା, ତାକୁ ଏମିତି ଚାମଚ ସାହାଯ୍ୟରେ ନହେଲେ ଗ୍ଲାସ୍ ପଛପଟେ ତାକୁ ଏମିତି ଚକଟିଦେବେ। ଏଠି ଆମେ ଆଳୁକୁ ଚକଟି ନେଲେ, ଏଠି ମୁଁ ଗୋଟେ କପ୍ ମଟରକୁ ତାକୁ ସିଝାଇ ଦେଇଛି, ତାକୁ ଏଥିରେ ଦେଇଦେବା। ଗୋଟେ ପିଆଜକୁ ଚୁନଚୁନ କାଟି ଦେଇଛି, ତାକୁ ଏଥିରେ ଦେଇଦେବା। ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଚୁନଚୁନ କାଟି ଦେଇଛି, ତାକୁ ଦେଇଦେବା। କିଛି ଧନିଆ ପତ୍ରକୁ ମୁଁ ଧୋଇକି ତାକୁ ଚୁନଚୁନ କାଟି ଦେଇଛି, ତାକୁ ଏଥିରେ ମିଶାଇଦେବା। ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଏଥିରେ ଅଳ୍ପ ଟିକେ କଳା ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଧଳା ଲୁଣ ଦେବା। ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଦେବା, କଞ୍ଚା ଲଙ୍କା ଦିଆହେଇଛି, ଲଙ୍କା ଦେଖିକି ଦେବା। ତାକୁ ଚାମଚ ସାହାଯ୍ୟରେ ଏମିତି ମିଶାଇଦେବା।
ଗୁପଚୁପ ପାଇଁ ଆଳୁ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଖଟା ପାଣି ବନେଇବା। ଗୁପଚୁପ ପାଇଁ ଖଟା ପାଣି କରିବା ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଧୋଇ ଦେଇଛି, ତାକୁ ଏଥିରେ ଦେଇଦେବା। ଏଠି କିଛି ପୋଦିନା ପତ୍ର, ତାକୁ ମୁଁ ଧୋଇ ନେଇଛି, ତାକୁ ଦେଇଦେବା। ଏଠି ଅଳ୍ପ ଟିକେ ଅଦା, ଆମ୍ବ ଗଛିଆ ଅଦା, ତାକୁ ମୁଁ ଧୋଇକିନା ଚୁନି ଚୁନି କାଟିଦେଇଛି, ତାକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ତାକୁ ଏଥିରେ ଦେଇଦେବା। ପ୍ରଥମେ ଆକୁ ଗ୍ରାଇଣ୍ଡିଂ କରିବା। ଦେଖନ୍ତୁ ଏ ପେଷ୍ଟ ହେଇଗଲା, ତାକୁ ଗୋଟେ ବଡ଼ ବାଉଲ୍କୁ ଦେଇଦେବା। ଏଥିରେ ଆମେ ପାଣି ଦେଇ ସେଥିରେ ଦେଇଦେବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ କିଛି ତେନ୍ତୁଳି ରସ ରଖିଛି, ତାକୁ ଏଥିରେ ଦେଇଦେବା। ଏଠି ଆମେ ଅଳ୍ପ ଟିକେ କଳା ଲୁଣ ଦେଇଦେବା, ଧଳା ଲୁଣ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ପାଉଡ଼ର୍ଟେ ଦେଇଦେବା। ଏଥିରେ ଅଳ୍ପ ଟିକେ ଜଲଜିରା ପକେଇଦେବା। ଫାଳ ଲେମ୍ବୁକୁ ଏଥିରେ ଆମେ ଚିପୁଡ଼ି ଦେବା। ଆମେ ସବୁ ଭଲ ଭାବେ ଏମିତି ମିଶାଇଦେବା। ଉପରେ କିଛି ପୋଦିନା ପତ୍ର ଏମିତି ପକେଇଦେବା। ଆମେ ତା ଉପରେ କିଛି ବୁନ୍ଦି ଦେଇଦେବା। ବୁନ୍ଦିଟା ଅପ୍ସନାଲ୍, ଆପଣ ଚାହିଁଲେ ନ ପକେଇ ପାରିବେ। ଏ ଆମର ଖଟାମଣି ରେଡ଼ି ହେଇଗଲା, ଗୁପଚୁପ ଆମର ରେଡ଼ି ହେଇଗଲା। ଏବେ ଆମେ ଗୁପଚୁପରେ ଆଳୁ ମସଲା ଭରିବା। ଏଥିରେ ଆଳୁ ଦେଇଦେବା। ଦେଖନ୍ତୁ ଗୁପଚୁପ ଆମର ରେଡ଼ି ହେଇଗଲା, ଏଥିରେ ଆଳୁ ମସଲା ଦେଇଦେଇଛି। ଆପଣ ଏଥିରେ ପାଣି ଦେଇକିନା ଖାଇବେ, ଏମିତି ପାଣି ଲଗେଇକିନା ଖାଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଆରାମସେ ଘରେ ବନେଇ ପାରିବେ। ଦେଖନ୍ତୁ ଗୁପଚୁପ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆରାମସେ ପେଟ ଭରିକି ଖାଇପାରିବେ। ମୁଁ ଆପଣଙ୍କୁ ଯେମିତି କହିଥିଲି ମେଜରମେଣ୍ଟ ପୁରା ଠିକ୍ ସେଇଭଳିଆ ହିଁ ନେବେ। ଗରମ ପାଣିରେ ହିଁ ଚକଟିବେ, ତାକୁ ବେଲି ସାରିଲା ପରେ 10 ମିନିଟ୍ ରେଷ୍ଟ ଦେବେ। ତାପରେ ତାକୁ ଉପରେ ଶୁଖିଲା ପଟଟା, ଯେଉଁପଟେ ଡ୍ରାଏ ହେଇଥିବ ସେଇପଟ ହିଁ ତେଲର ଉପରେ ହିଁ ରଖିବେ। ଆପଣଙ୍କର ବହୁତ ବଢ଼ିଆ ଗୁପଚୁପ ହେବ, ଆପଣ ଘରେ ବନେଇନା ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।